ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ 8,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି ଆଉ ସିଧା ସିଧା ମାଗିଛି ଖର୍ଚ୍ଚ ହୋଇଥିବା 8,500 କୋଟି ଟଙ୍କାର ହିସାବ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଆର ତଥ୍ୟ ଥୋଇ ସରକାରଙ୍କ ଉପରେ କରିଛନ୍ତି ସିଧା ସିଧା ହମଲା ଆଉ ସରକାରଙ୍କୁ ମାଗିଛନ୍ତି ଜବାବ। ଲେଖାଶ୍ରୀ କହିଛନ୍ତି ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିପର୍ଯ୍ୟୟ, କରୋନାର ପ୍ରଥମ ଲହର ଓ ଦ୍ୱିତୀୟ ଲହର ଭିତ୍ତିଭୂମିର ଅସଲ ମୁଖା ଖୋଲିଦେଇଛି। ସରକାର କୋଭିଡରେ ମୃତ୍ୟୁବରଣ କରିଥିବା ସତକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ଗୋଟିଏ ପଟେ ସିଡିଏମ୍ଓ ଏବଂ ଶ୍ମଶାନ ସତ ଖୋଲୁଥିବା ବେଳେ ସରକାର 8,500 କୋଟି ଟଙ୍କାର ଖର୍ଚ୍ଚ କଥା କହି କେବଳ ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। ଲେଖାଶ୍ରୀ ଆହୁରି ଅଭିଯୋଗ କରିଛନ୍ତି ସରକାର 8,500 କୋଟି ଟଙ୍କା ଖର୍ଚ୍ଚ କରିବାର କଥା କେବଳ ଧୂଆଁବାଣ। ଜାତୀୟ ସ୍ତରରେ 1456 ଜଣଙ୍କ ପାଇଁ ଜଣେ ଡାକ୍ତର ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ 1864 ଜଣଙ୍କ ପାଇଁ ରହିଛନ୍ତି ମାତ୍ର ଜଣେ ଡାକ୍ତର। ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 6,688 ପଦବୀ ଡାକ୍ତରଙ୍କ ପାଇଁ ଥିବାବେଳେ ଅନେକ ପଦବୀ ଏବେ ବି ଖାଲି ପଡ଼ିଛି। ସିଏଚ୍ସିରେ 1276 ଡାକ୍ତରୀ ପଦବୀ ଖାଲି ଅଛି। କର୍ଣ୍ଣାଟକରେ ପ୍ରତି ଲକ୍ଷେ ଲୋକଙ୍କ ପାଇଁ 398 ବେଡ୍ ଥିବାବେଳେ ଓଡ଼ିଶାରେ ମାତ୍ର ରହିଛି 68 ବେଡ୍। ସରକାର ବିଜ୍ଞାପନ ଲଗାଇ ବାହାସ୍ଫୋଟ ମାରୁଛନ୍ତି, ହେଲେ 22 ବର୍ଷ ଭିତରେ ନିଜ ଅର୍ଥରେ ଗୋଟିଏ ବି ମେଡିକାଲ କଲେଜ କରିପାରିଲେ ନାହିଁ। କେନ୍ଦ୍ର ସରକାର 920 କୋଟି ଟଙ୍କା ବ୍ୟୟରେ ରାଜ୍ୟର ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ପୁରୀ, କଳାହାଣ୍ଡି ପରି ଜିଲ୍ଲାରେ ମେଡିକାଲ କଲେଜ କରିଲେ। ରାଜ୍ୟରେ ସରକାରୀ ଭାବେ ଗୋଟିଏ ବି ଇକ୍ମୋ ମେସିନ୍ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। କୋଉ ସମୟରେ 8,500 କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା, କୋଉ ଡାକ୍ତରଖାନା ନିର୍ମାଣରେ ତିଆରି ହେଲା, କି ଅକ୍ସିଜେନ୍ ପ୍ଲାଣ୍ଟରେ ଲାଗିଲା, କି ଭେଣ୍ଟିଲେଟର କିଣା ହେଲା, କି ଏକ୍ମୋ ମେସିନ୍ କିଣା ହେଲା, କୌଣସି ପ୍ରକାରର ବ୍ରେକଅପ୍ ନ ଦେଇକରି ସିଧାସଳଖ 8,500 କୋଟି ଟଙ୍କା ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଲଗେଇଛି ବୋଲି କହିକିରି ଡାକ୍ତରମାନଙ୍କୁ ବି ଭଣ୍ଡେଇଛନ୍ତି ଆଉ ଓଡ଼ିଶାର ଜନତାଙ୍କୁ ବି ଭଣ୍ଡେଇଛନ୍ତି। ଗୋଟିଏ ପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଇଙ୍ଗିତ ମାଧ୍ୟମରେ ବିଜେପି ହିସାବ ମାଗିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। 8,500 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କଲେ, ଏଇ ଜିନିଷ ବୋଧେ ଶ୍ରୀମତୀ ସାମନ୍ତ ସିଂହାର ଜାଣିକି ତାଙ୍କ ମନକୁ ବୋଧେ ଭାରି କଷ୍ଟ ହୋଇଛି। ବୋଧେ ସେଇ କଷ୍ଟ ଯୋଗୁଁ ବୋଧେ ସେ ଏତେ ଶସ୍ତା ରାଜନୀତି କରିଛନ୍ତି, ନିଜର ଏତେ ଶସ୍ତା ମତ ରଖିଛନ୍ତି ସର୍ବସାଧାରଣ ସମ୍ମୁଖରେ, ଆଉ ତାର ଜବାବ ତାର ବହୁତ ଲୋକହସା ମଧ୍ୟ ଆଜି ଢେର ପାଇଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସୁଛି ଆଉ ଏହି ସମୟରେ ସରକାରଙ୍କ 8,500 କୋଟି ଟଙ୍କା ଖର୍ଚ୍ଚ କରିବାର କଥା କହିବା ଆଉ ଏହାର ବ୍ରେକଅପ୍ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ବିଜେପି ଦାବି କରିବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।